ହାଏ ସାଙ୍ଗମାନେ, ମୁଁ ଗୁଡ୍ଡି। Welcome to my Kuni vlog. ଅନୁଗୁଳକୁ ବାଏ କହିକି ଆମେ ବାହାରି ପଡ଼ିଲୁ ଆଉ ଗୋଟେ ନୂଆ ଜାଗାକୁ। ତ ଜାଗାଟି ହେଲା ଖମାର। ରାତି ବହୁତ ହେଇଗଲା ପହଞ୍ଚୁ ପହଞ୍ଚୁ। ତ ଆମେ ଟିକେ ରେଷ୍ଟ ନେଇକି ସକାଳୁ ବାହାରି ପଡ଼ିଲୁ ଜାଗାଟିକୁ ଟିକେ ବୁଲିବା ପାଇଁ। ପଇଡ଼ ପାଣି ପିଇକି ରିଫ୍ରେଶ ହେଲା ପରେ ଆମେ ଗଲୁ ଲଞ୍ଚ କରିବା ପାଇଁ। ତ ଲଞ୍ଚଟି ଆମର ଫାର୍ଷ୍ଟ କିଛି ଷ୍ଟାର୍ଟରରୁ ଷ୍ଟାର୍ଟ ହେଇଥିଲା। ଲଞ୍ଚରେ ଥିଲା ଆମର ବହୁତ ସାରା ଆଇଟମ୍ସ। ଲଞ୍ଚ କରିକି ଆମେ ବାହାରି ପଡ଼ିଲୁ ଜାଗାଟିକୁ ଟିକେ ଏକ୍ସପ୍ଲୋର କରିବା ପାଇଁ। ସେଇଠି ଆମେ ଯାଇଥିଲୁ ଗୋଟେ ବ୍ୟୁଟିଫୁଲ୍ ୱାଟରଫଲ୍ ଦେଖିବା ପାଇଁ। ତ ଦେଖନ୍ତୁ ଆମ ଖଡୁସ୍। ଆରେ, ମୁଁ ସିନା ତାଙ୍କୁ ଖଡୁସ୍ ବୋଲି ମଜାରେ କୁହେ, ହେଲେ ତାଙ୍କ ମନରେ ଲୁଚି ରହିଛି ମୋ ପାଇଁ ଅସୀମ ସ୍ନେହ। ସେ ଯେତେବେଳେ ୱାଟରଫଲ୍ ପାଖରେ ମୋ ହାତଟିକୁ ଧରି ସାବଧାନରେ ନେଉଥିଲେ, ସେତେବେଳେ ସେ ମୁହୂର୍ତ୍ତଟି ଥିଲା ମୋ ଲାଇଫ୍ର ସବୁଠାରୁ ପ୍ରିସିୟସ୍ ମୋମେଣ୍ଟ। ମୁଁ ଅନୁଭବ କଲି, ପ୍ରେମ ଚିତ୍କାର ନୁହେଁ, ସେ ହେଉଛି ନୀରବ ଯତ୍ନର ଭାଷା। ମୁଁ ସିନା ତାଙ୍କୁ ଖଡୁସ୍ କୁହେ, କିନ୍ତୁ ସେ ମୋ ଜୀବନର ସବୁଠାରୁ ପ୍ରିୟ ମଣିଷ। ଜୀବନ ଯାତ୍ରା ଲମ୍ବା ହେଲେ ମଧ୍ୟ ସଠିକ୍ ସାଥୀ ଥିଲେ ପଥ ଆପେ ଆପେ ସୁନ୍ଦର ହେଇଯାଏ। ପ୍ରେମ ହେଉଛି ଜୀବନର ସବୁଠାରୁ ସୁନ୍ଦର ନୀରବ ସଙ୍ଗୀତ ଏବଂ ମୋର ସେହି ସଙ୍ଗୀତର ପ୍ରତିଟି ସ୍ୱର ସେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଏତିକିରେ ରହିଲି। ନେକ୍ସଟ ପାର୍ଟ ପାଇଁ ଜୟ ଜଗନ୍ନାଥ।